ଓଡ଼ିଶା ମୁହାଁ ହୋଇଥିବା ଆମର ବାତ୍ୟା ବା ସାଇକ୍ଲୋନ ଦାନା ସେ ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି କିଛି ସମୟ ବାକି ଅଛି ଏବଂ ଗତକାଲିର କଣ୍ଟ୍ରୋଲ ରୁମ୍ରେ ଆମେ ନିଜେ ତାକୁ ଅନ୍ ଦି ସ୍ପଟ୍କୁ ଯାଇ ମୁଁ ତାକୁ ରିଭ୍ୟୁ କଲା ପରେ ସମ୍ପୃକ୍ତ ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଉପସ୍ଥିତ ଥିବା ଜିଲ୍ଲାପାଳ ଏବଂ ତାଙ୍କ ସହିତ ରାଜ୍ୟରୁ ଅନେକ ବରିଷ୍ଠ IAS ଅଫିସରମାନଙ୍କୁ ମଧ୍ୟ ସେ ଜିଲ୍ଲାଙ୍କୁ ପଠାଯାଇଛି ଏବଂ ସେମାନେ ମଧ୍ୟ ସେଠି ଦିନ ରାତି ଏଠି ସେଥିରେ ପ୍ରସ୍ତୁତି କାମରେ ସମସ୍ତେ ଲାଗିଛନ୍ତି ଏବଂ ଆଜି ତାଙ୍କର ସହିତ ପୁଣି ଆଉଥରେ VC କଥା ହେଲା ପରେ ତାଙ୍କର ଯେଉଁ ରିପୋର୍ଟ ଦେଲେ ସେଥିରେ ସନ୍ତୋଷଜନକ କାମ କରିଥିବାର ଏଠି ରିପୋର୍ଟ ଆମ ପାଖକୁ ଆଜି ମିଳିଛି ଏବଂ ବିଶେଷ କରିକି ଏଇ ଯେଉଁ କ୍ଷତିଗ୍ରସ୍ତ ହେବାକୁ ଥିବା ଯେଉଁ ଜିଲ୍ଲା ସଂଖ୍ୟା 11 ଅଛି ତା ଭିତରେ ଆପଣଙ୍କର ପାଖାପାଖି 38 ବ୍ଲକ ଉପରେ କ୍ଷତି ହେବାର ସମ୍ଭାବନା ମାନେ ଆଫେକ୍ଟେଡ଼ ହେବାର ଅଛି ଆଉ ସେ 38 ବ୍ଲକରେ ଗ୍ରାମ ସଂଖ୍ୟା ହେଉଛି 1653 ପାଖାପାଖି ଅଛି ପୌରାଞ୍ଚଳ ସେଥିରେ ବି 9 ଅଧିକ ଅଛି ଏବଂ ପାଖାପାଖି ସମୁଦାୟ 362,000 ଲୋକଙ୍କୁ ଇଭାକୁଏସନ୍ କରିବାର ଫାଇନାଲି ଆପାତତଃ ଯେଉଁ ସ୍ଥିର ହୋଇଛି ଏବଂ ତାହା ଆଜି ଏବେ ରିପୋର୍ଟ ଯାହା ଆମକୁ ସଦ୍ୟ ଆସିଛି 300,000 ଲୋକଙ୍କୁ ସମୁଦାୟ ଏଥିରେ ଇଭାକୁଏସନ୍ କରାଯାଇ ସାରିଲାଣି ଏବଂ ସେମାନେ ସମସ୍ତେ ଗାଁ ଛାଡ଼ି ଏବଂ କିଛି ଲୋକ ନିଜର ଯେଉଁ ଗାଈ ବଳଦ ଛେଳି ମେଣ୍ଢା ଅଛନ୍ତି ଯେଉଁ ପଶୁ ସମ୍ପଦ ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରୁ ସେମାନେ ଲୋ ଲାଇନ୍ରୁ ଯେଉଁଠି ଗାଁର ଉପର ମୁଣ୍ଡା ଅଛି ଯେଉଁଠି ସେମାନଙ୍କର ଆଶ୍ରୟସ୍ଥଳୀ କରାହୋଇଛି ତାକୁ ମଧ୍ୟ ସେମାନେ କାର୍ଯ୍ୟକାରୀ କରାଉଛନ୍ତି ଯଦି ଏହାକୁ ଆମେ ଦେଖିବା ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଇଭାକୁଏସନ୍ ସେଥିରେ 100% ଲୋକଙ୍କୁ ସ୍ଥାନାନ୍ତରିତ କରି ଯେଉଁଟା ଆମର ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଟିମ୍ ଏଥିରେ ଆମର ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ମୁଁ ଆଶା କରୁଛି ଆଉ କିଛି ଘଣ୍ଟା ଭିତରେ ଇଏ 100% କାର୍ଯ୍ୟକ୍ରମ ହୋଇଯିବ ସେଥିରେ ଆମର ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ଆମର ଅଛି 7285 ଏବଂ ଏଥିରେ ବହୁମୁଖୀ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ 842 ଅସ୍ଥାୟୀ ଆଶ୍ରୟସ୍ଥଳୀ ଆମର 6443 ଅଛି ଏବଂ ସେଥିରେ ଏ ଯେଉଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ଆମର ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି 92 ଟିମ୍ ପଠାଯାଇଛି ଏବଂ ପ୍ରାଣୀ ସମ୍ପଦ ଚିକିତ୍ସା ଟିମ୍ ମଧ୍ୟ କରାହୋଇଛି ସେଥିରେ 58 ଟିମ୍ ମଧ୍ୟ ମୁତୟନ କରାଯାଇଛି ସେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଏବଂ ବିଶେଷ କରିକି ବିଭିନ୍ନ ଡାକ୍ତରଖାନା ଓ ମା ଗୃହକୁ ସ୍ଥାନାନ୍ତରିତ ହେଉଥିବା ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏପର୍ଯ୍ୟନ୍ତ 2338 ଜଣଙ୍କୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଡାକ୍ତରଖାନାକୁ ଏବଂ ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ସେମାନଙ୍କର ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ବିଶେଷ କରିକି ବାତ୍ୟା ମୁକାବିଲା କରିବା ପାଇଁ ନିୟୋଜିତ ହୋଇଥିବା ଆମର ଫୋର୍ସ ଏଥିରେ ଅଛନ୍ତି NDRFର 19 ଟିମ୍ ଅଛନ୍ତି ODRFର ଅଛନ୍ତି 51 ଟିମ୍ ଏବଂ ଫାୟାର୍ର ଅଛନ୍ତି 220 ଟିମ୍ ତା ସହିତ 158 ପ୍ଲାଟୁନ୍ ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ସେମାନେ ସମସ୍ତେ ଯେଉଁଠି ପଏଣ୍ଟ ଅଛି କେନ୍ଦ୍ର କରାହୋଇଛି ଯେଉଁଠୁ ସେମାନେ ଅଛନ୍ତି ସେଇଠୁ ତୁରନ୍ତ ଅପରେସନ୍ କରିବା ପାଇଁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ସେଠି କରାହୋଇଛି ଏଣୁ ସମ୍ପୂର୍ଣ୍ଣ ଭାବରେ
ଏଥିରେ ସରକାର ସମସ୍ତ ପ୍ରକାରର ଆବଶ୍ୟକ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି ଏବଂ ସେଥିରେ କୌଣସି ପ୍ରକାରର ଆମେ କମ୍ କରିବୁ ନାହିଁ। ବିଶେଷ କରିକି ଯେଉଁ ଗାଁମାନଙ୍କରେ ଏଭାକୁଏସନ୍ ହେଉଛି, ଯେଉଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟସ୍ଥଳୀକୁ ପଳାଇ ଆସୁଛନ୍ତି, ସେ ଗାଁରେ ମଧ୍ୟ 24 ଆୱାର୍ ପେଟ୍ରୋଲିଂ ହେବ, ପୋଲିସ ତାକୁ ପେଟ୍ରୋଲିଂ କରିବ, ଯାହାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ଗାଁରେ ନ ହୁଏ। ଏବଂ ତାହା ସହିତ ମଧ୍ୟ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେହେତୁ ଭିଡ଼ ହୋଇଯିବ, ସେଥିରେ ବିଶେଷ କରିକି ଶୌଚାଳୟ ସବୁ ପରିଷ୍କାର ରଖିବା ପାଇଁ ସେଥିରେ ତୁରନ୍ତ ଅଧିକ ଲୋକଙ୍କୁ ଡେପ୍ଲୟ କରି ରଖାଯିବ। ସେମାନେ ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରି ଫିନାଇଲ ଏବଂ ସବୁବେଳେ ପାଣି ରଖିବା ସହିତ ଏହାକୁ ସଫା ସୁତୁରା ରଖିବେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ଡିଭିଜନାଲ ହସ୍ପିଟାଲରେ CAC ପର୍ଯ୍ୟନ୍ତ ବ୍ୟାକଅପ୍ ପାୱାର ସପ୍ଲାଇକୁ ଆମେ ତ୍ୱରାନ୍ୱିତ କରିବୁ, ଯେତେବେଳେ ଆଜି ରାତିରୁ ପାୱାର କଟ୍ ଅଫ୍ ହୋଇଯିବ। ଆଉ ସେଥିପାଇଁ ସମସ୍ତ ପ୍ରକାରର ଅପ୍ ଟୁ ଡେଟ୍ ପର୍ଯ୍ୟନ୍ତ ଆମେ ସେଥିରେ ବଡ଼ DG, ଛୋଟ ଛୋଟ DG, ଏଠି ଇଏ ଆପଣଙ୍କର ଏଇ ଯେଉଁ ଜେନେରେଟର ଏବଂ ତା ସହିତ ମଧ୍ୟ ଆମର ଇନଭର୍ଟରର ବ୍ୟବସ୍ଥା ଯେଉଁଠି ଅଛି, ଏବଂ କିରୋସିନିଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ବି ପାଖରେ କେମିତି ବି ସୁରକ୍ଷା ତାହାକୁ ରଖାଯିବ, ଏ ସମସ୍ତ କଥାକୁ କାର୍ଯ୍ୟକ୍ରମ କରାଯାଉଛି। ପ୍ରାୟତଃ ଏସବୁ ପ୍ରସ୍ତୁତି ସରିବା ଉପରେ ଅଛି। ଏବଂ ବିଶେଷ କରିକି ଯେତେବେଳେ ଆମର ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁଳି ସଙ୍କଟ ହେବ, ଇଲେକ୍ଟ୍ରିକ୍ ପୋଲ, ୱାୟାର ଏବଂ ଟ୍ରାନ୍ସଫର୍ମର ଯେତେବେଳେ ଏସବୁ ଜିନିଷ ଅକାମୀ ହୋଇଯିବ କିମ୍ବା ଭାଙ୍ଗିଯିବ, ତାର ଛିଣ୍ଡିଯିବ, ସେ ସମୟ ଭିତରେ ସେଥିପାଇଁ ଆଡ଼ିସନାଲ୍ ଟିମ୍ ପ୍ରସ୍ତୁତ କରି ରଖାହୋଇଛି। ଇଲେକ୍ଟ୍ରିକ୍ ପୋଲ ଯେଭଳି ଭାବରେ ତୁରନ୍ତ ସେଠି ତାହାର ପୁନର୍ସ୍ଥାପନା କରାଯାଇପାରିବ, ଟ୍ରାନ୍ସଫର୍ମର ଲଗାଯିବ, ତାର ବନ୍ଧା ଯାଇକରି, ଏବଂ ତୁରନ୍ତ ତାହା ପାୱାର ସପ୍ଲାଇ ନର୍ମାଲାଇଜେସନ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଇଏ ପ୍ରସ୍ତୁତି ସରିଯାଇଛି। ଏଣୁ ଏଥିରେ ଆମେ ଏହାକୁ ଅଧିକ ତ୍ୱରାନ୍ୱିତ କରିକି ଦେଖିବା ପାଇଁ ମଧ୍ୟ ଆମର IAS ଅଧିକାରୀମାନଙ୍କୁ 9-10 ପର୍ଯ୍ୟନ୍ତ ଜିଲ୍ଲାକୁ, ସେଥିରେ 11 ଜିଲ୍ଲାକୁ ଆମେ ବରିଷ୍ଠ IAS ଅଧିକାରୀ ଯେଉଁମାନେ ସଚିବ ସ୍ତରୀୟ ଅଛନ୍ତି ତାଙ୍କୁ ସେଠି ଆମେ ପଠାଇଛୁ। ସେମାନେ ମଧ୍ୟ କେବଳ ଜିଲ୍ଲା ହେଡ଼କ୍ୱାର୍ଟର୍ରେ ନୁହଁ, ବ୍ଲକ, ତହସିଲଦାର ଏବଂ ତହସିଲ ଅଫିସ୍ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଗାଁ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଉଛନ୍ତି, ଏବଂ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଆମ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟବୃନ୍ଦ, ମନ୍ତ୍ରୀମାନେ ମଧ୍ୟ ସେଠି ନିଜେ ଅନ୍ ଦି ସ୍ପଟ୍କୁ ସେମାନେ ଯାଉଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ସେମାନେ ସେଠିକାର ପରିସ୍ଥିତି ଅନୁଧ୍ୟାନ କରିକରି ସରକାରକୁ ଆବଶ୍ୟକୀୟ ତଥ୍ୟ ବା ରିପୋର୍ଟ ତୁରନ୍ତ ସେମାନେ ପ୍ରଦାନ କରୁଛନ୍ତି। ଏଥିରେ ବେସିକାଲି ମୁଁ କହିବା ପାଇଁ ଚାହେଁ ଯେ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ଆଉ ସେମାନେ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଯାହା ଆସୁଛି ତୁରନ୍ତ ସେମାନେ ଆଶ୍ରୟସ୍ଥଳୀକୁ ସେମାନେ ଆମର ପ୍ରଶାସନିକ ତରଫରୁ ଏବଂ ପୋଲିସ ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଆସିକି ସେ ଜାଗାରେ ଆସିକି ସମସ୍ତେ ପହଞ୍ଚିବାରେ ଲାଗିଛନ୍ତି, ଆଉ କେଇ ଘଣ୍ଟା ଭିତରେ ପ୍ରାୟ ସମସ୍ତେ 100% ସେମାନେ ଆଶ୍ରୟସ୍ଥଳୀକୁ ପହଞ୍ଚିଯିବେ। ଏଣୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଆଉ ସେଥିପାଇଁ ସମସ୍ତ ପ୍ରକାରର ଆମେ ସାଧାରଣତଃ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଯଦି ମେସେଜ୍ ଆମ ପାଖକୁ ପହଞ୍ଚିଲା, TVରେ ଯାହା ରିପୋର୍ଟ ଆସିଲା, ଲୋକମାନେ ଫୋନ୍ କରି ଆମକୁ ଯାହା ରିପୋର୍ଟ ଦେଉଛନ୍ତି ତାକୁ ଆମେ ତୁରନ୍ତ ତା ଉପରେ ଆମେ ନିରୀକ୍ଷଣ କରିକି ଆମେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ। ଏଣୁ ମୁଁ ଆଶା କରିବି, ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ କଥାକୁ ଶୁଣିକି ତାକୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ କାର୍ଯ୍ୟକାରୀ କରୁଛନ୍ତି, ଏବଂ ସେମାନେ ଭୟଶୂନ୍ୟ ଭାବରେ ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କୌଣସି ପ୍ରକାରର ପରିସ୍ଥିତିର ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଏଣୁ ନିର୍ଭୟରେ ଆପଣମାନେ ସମସ୍ତେ ରହନ୍ତୁ, ଏବଂ ସାରା ଓଡ଼ିଶାବାସୀ ସମସ୍ତେ ସୁଖରେ କେମିତି ରହିବେ, ଭଲରେ ରହିବେ, ସୁରକ୍ଷାର ସହିତ ରହିବେ, ଏ କଥାକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ, ଆମେ ତାକୁ ନିଶ୍ଚିତ ହାସଲ କରିବୁ। ମହାପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ, ଏବଂ ସମସ୍ତେ
ଏଥିରେ ଆତଙ୍କିତ ନ ହୋଇକରି ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବାକୁ ମୁଁ ପୁନର୍ବାର ଆଉ ଥରେ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।